ଆସନ୍ତାକାଲି ପାଇଁ ମୋର ଟିକେଟ୍ କରିବାର ଥିଲା, ଯିବାର ଥିଲା ଭୁବନେଶ୍ୱର। ଆଉ ଏବେ ପାସେଞ୍ଜର ପାଇଁ ମାନେ ଟିକେଟ୍ ବୁକିଂ ଆରମ୍ଭ ହେଇନି, ସେମାନେ ପାସେଞ୍ଜର ପାଇଁ ଷ୍ଟାର୍ଟ ହେଲେ ଆମକୁ ଜଣେଇବେ କହିଛନ୍ତି, ମାନେ ପବ୍ଲିକରେ ସେମାନେ ଇଏ କରିବେ, ଆନାଉନ୍ସ କରେଇବେ। ଆଉ ଆମେ ଦୁଃଖରେ ଫେରିକି ଯାଉଛେ, କାଲି ଆମେ ଯାଇଥିଲେ ଭଲ ଭଲ ଲାଗିଥାନ୍ତା। ଆଉ ଇଏ କୋରାପୁଟବାସୀଙ୍କ ପାଇଁ, ଆମର ଜୟପୁର, ଧମନଯୋଡ଼ି, ସୁନାବେଡ଼ା ସବୁ ଅଞ୍ଚଳବାସୀଙ୍କ ପାଇଁ ଏଇଟା ବଡ଼ ଖୁସିର ଖବର ଯେ ଆମର ଜୟପୁର ମାନେ ଗୋଟେ ଟ୍ରାଇବାଲ୍ ବେସ୍ ଏରିଆରୁ ମାନେ ପ୍ରଥମ କରି ଆଉ ଆମର ଫ୍ଲାଇଟ୍ର ଇଏ ସେବା ଆରମ୍ଭ କରାଯିବ, ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ହେଲେ ଆମେ ବହୁତ ଉପକୃତ ହେବୁ। ହଁ, ଏଇଟା ପରୀକ୍ଷାମୂଳକ ଭାବରେ କହିପାରିବା, ସେଇଟା ଯେହେତୁ ଏଇଟା ତାଙ୍କର କ୍ରିଉମେନ୍ ସବୁଯାକ ଆସୁଛନ୍ତି, ସେ ସବୁଯାକ ଆଉ ସେମାନେ ଦେଖୁଛନ୍ତି ରନ୍ୱେ କେମିତି ଅଛି, ସେ ସବୁଯାକ ଭିଜିବିଲିଟି କେମିତି ଅଛି ସବୁଯାକ। ଆଉ ଏଇଟାକୁ ଆଡ଼କ୍ ମାନେ ଯେଉଁ ପରମିସନଟା ଯେଉଁଟା କୁହାହେଉଛି, ଆଡ଼କ୍ ପରମିସନଟା ଆସୁଛନ୍ତି ଯେ 9 ସିଟର ବିମାନ ଆସିଛି, କିନ୍ତୁ ତାଙ୍କର 6 ଜଣ ଖଣ୍ଡେ ପୁରା କ୍ରିଉମେନ୍ ସବୁଯାକ ଆସୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ସେ ସବୁଯାକ। ଏବେ ଜଷ୍ଟ ବୁଲିକିରି ଏବେ 12:20 ବେଳକୁ ସେମାନଙ୍କର ଫ୍ଲାଇଟ୍ଟା ବ୍ୟାକ୍ କରିବ। ନାଇଁ ନାଇଁ, ସେଇଟା ମିଳିନାହିଁ, ସେଇଟା ରାତ୍ରି ଉଡ଼ାଣ କି ଆମର ଯେଉଁ ପରମାନେଣ୍ଟ ଯେଉଁଟା ଯେଉଁ ଉଡ଼ାଣ ପାଇଁ ସେଇଟା ଏପର୍ଯ୍ୟନ୍ତ ହେଇନାହିଁ, ସେଇଟା ଆସନ୍ତା କେତେ ଦିନ ପରେ ହେବ। ସେଇଟା ଯେହେତୁ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଟେକ୍ନିକାଲ୍ ପଏଣ୍ଟ ଯାକ ଯେଉଁ ସେମାନେ ରେଜ୍ କରିଥିଲେ ସେସବୁକୁ ଆମେ କମ୍ପ୍ଲେନ୍ସ କରୁଛୁ। ଏବେ ଛୋଟ ମୋଟ ଯେଉଁଟା ଅଛି, ଏବେ ଯେମିତି ଆମର ଯେଉଁ ଭିତରେ ଲଞ୍ଚଟା ଥିଲା ସେଇଟା ଭାଙ୍ଗିବାର ଅଛି, ଗଛ କାଟିବାର ଅଛି, ଏସବୁ ଯାକ ଏବେ ଚାଲିଛି, ଏବେ ସବୁ ଯାକ ସରିଗଲାଣି ପ୍ରାୟ। ଆଉ ଅଳ୍ପ ଦିନ ଭିତରେ ସେଇଟା ପରମିସନଟା ହେଇଯିବ। ନାହିଁ, ସେଇଟା ଏକ୍ଜାକ୍ଟ ମୁଁ ସେଇଟା କହିପାରିବିନି, କାହିଁକିନା ଟେକ୍ନିକାଲ୍ ପଏଣ୍ଟ ଉପରୁ ମୁଁ ସେସବୁ ଯାକ କହିପାରିବିନି। ସେ ସବୁ ଯାକ ଶୁଣନ୍ତୁ, ବର୍ତ୍ତମାନ ଇଣ୍ଡିଆ 1 ଏୟାର୍ର ଯେଉଁ ଉଡ଼ାଣ ସେମାନେ ଆଣିଥିଲେ ପରୀକ୍ଷାମୂଳକ ଉଡ଼ାଣ, ତାଙ୍କର କ୍ୟାପ୍ଟେନ୍ କେ ଆଚୟ୍ୟା ସିଏ ଆଣିଥିଲେ, ତାଙ୍କ ସାଙ୍ଗରେ ଜଣେ ଫାଷ୍ଟ ଅଫିସର ଥିଲେ, ଆଉ 4-5 ଜଣ ତାଙ୍କ ଇଣ୍ଡିଆ 1 ଏୟାର୍ର ଲୋକ ହିଁ ଆସିଛନ୍ତି ଏବଂ ସେଇମାନେ ପୁଣି ଥରେ ଫେରିଯାଇଛନ୍ତି। 11:00 ଆପଣଙ୍କର 12:27 ଇଞ୍ଜିନ୍ ଅନ୍ ହୋଇଥିଲା ଏବଂ 12:31 ଏୟାରବୋର୍ନ ହୋଇଯାଇଛି ଏବଂ ସେମାନେ ଭୁବନେଶ୍ୱର ଅଭିମୁଖେ ଅଲରେଡ଼ି ପ୍ରସ୍ଥାନ କରିଛନ୍ତି। ଏଇଟା ପରୀକ୍ଷାମୂଳକ ଉଡ଼ାଣ ବର୍ତ୍ତମାନ ସେମାନେ କରୁଛନ୍ତି। ତାପରେ ସରକାର DGCA ଯେଉଁ ଅଛି ଆମର, ସେମାନେ ଯେପର୍ଯ୍ୟନ୍ତ ପରମିସନ୍ ନ ଦେଇଛନ୍ତି କମର୍ସିଆଲ୍ ଲାଇସେନ୍ସ ମିଳିବନି। ବର୍ତ୍ତମାନ ଏଇଟା ନନ୍ ସିଡ୍ୟୁଲ୍ଡ ଏୟାରକ୍ରାଫ୍ଟ ଭାବରେ ଆସିଥିଲା, ସେଇଟା ଇଣ୍ଡିଆ 1 ଏୟାର୍ର ଇଏ ବାଲାଙ୍କୁ ପଚାରିଲେ ସେମାନେ କହିପାରିବେ। DGCA ଯେଉଁ ଭିତ୍ତିଭୂମି ଉପରେ ଆମର ଅବଜେକ୍ସନ୍ ଦେଇଛନ୍ତି, ସେଇଟା ସଜଡ଼ା ଯିବାକୁ ଚେଷ୍ଟା ଚାଲିଛି, ସାମାନ୍ୟ କିଛି କିଛି ବାକି ଅଛି। ସେଥିପାଇଁ ଭୁବନେଶ୍ୱରରୁ ମଧ୍ୟ କିଛି ଅଫିସର ଟିମ୍ ଆସିଛନ୍ତି, ଅଫିସିଆଲ୍ ଟିମ୍, ସେମାନେ ସଜେଇବେ। ଆମର ଏଠି ଲୋକାଲ ଇଞ୍ଜିନିୟର ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଇଞ୍ଜିନିୟରିଂ ପ୍ରୋବ୍ଲେମ୍ ଯାହା ଥିବ ସବୁ ସମାଧାନ ହୋଇଯିବ ଖୁବ ଅଳ୍ପ ଦିନ ଭିତରେ। ତାପରେ ଆମେ କମ୍ପ୍ଲିଆନ୍ସ ରିପୋର୍ଟ DGCAକୁ ପଠାଇବୁ ଦିଲ୍ଲୀକୁ, ତାପରେ ଯାହା କିଛି ହେବ ସେଇଟା ସାର୍ ସରକାରଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ହଠାତ୍ କିନି କିଛି କହିବା ଉଚିତ ହେବନି, ସେମାନେ ଅଲରେଡ଼ି ପଳେଇଲେଣି, ଉଡ଼ାଣ ଉପରେ ହଠାତ୍ କିନି କିଛି କହି ହେବନି। ସେଇଟା କେବଳ କମାଣ୍ଡର ଯିଏ ଥିବେ ସିଏ କହିପାରିବେ, ଫାଷ୍ଟ ଅଫିସର ପବ୍ଲିକ୍ରେ ବସିଥିବେ ସେମାନେ ଏ ବିଷୟରେ କହିପାରିବେ।